ଭିୟର୍ସ ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ ଲଭର୍ସ ଓଡ଼ିଶାରେ। ଆଜି ଆମେ କଥା ହେବା ଓଡ଼ିଶାର ନୁହଁ, ଇଣ୍ଡିଆର ନୁହଁ, ଟୋଟାଲ୍ ୱାର୍ଲଡ଼ର ସବୁଠୁ ମୋଷ୍ଟ କମନ୍ ପେଟ୍ ବାର୍ଡ଼ ବିଷୟରେ, ଯାହାକୁ ଆମେ କହୁଛୁ ବଜ୍ରୀ ୟା ଫିର୍ ବଜି। ଓଡ଼ିଶାରେ ତ ପ୍ରାୟ ସମସ୍ତେ କହୁଛନ୍ତି କି ଲବର୍ଡ଼, ବଟ୍ ଏକ୍ଜାକ୍ଟଲି ଏମାନେ ଲବର୍ଡ଼ ନୁହନ୍ତି, ଲବର୍ଡ଼ ସ୍ପିସିସ୍ ହେଉଛନ୍ତି ଅଲଗା। ବଜ୍ରୀ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି ତାଙ୍କର ମେଲ୍ ଫିମେଲ୍ ଡିଫରେନ୍ସ ବିଷୟରେ। ତ ବଜ୍ରୀ ଯେତେବେଳେ ଆପଣ କିଣୁଛନ୍ତି ଆଜ୍ ଏ ପେଟ୍, ମାନେ ତ ବହୁତ କ୍ୟୁଟ୍ ବର୍ଡ଼ ବଜ୍ରୀ। ଯେତେବେଳେ ଆପଣ କିଣୁଛନ୍ତି, ପ୍ରଥମେ ଆପଣ ଯେତେବେଳେ ଡିଫରେନ୍ସ ଦେଖିବେ ମେଲ୍ ଫିମେଲ୍ର, ତ ମେଲ୍ର ପ୍ରଥମ ସିମ୍ପଟମ୍ସ ହେଉଛି ଆପଣ ତାଙ୍କୁ ଦେଖିପାରିବେ ଥଣ୍ଟ ଉପରେ, ଯେଉଁ ତାଙ୍କ ନୋଜ୍ ମାନେ ନାକ ପାଖର ଅଞ୍ଚଳ ଅଛି ସେଇଟା ଆପଣଙ୍କର ବ୍ଲୁ କଲର୍ ଥିବ ମେଲ୍ର, ଆଡଲ୍ଟ ମେଲ୍ର। ଆଉ ଫିମେଲ୍ର ସବୁବେଳେ ଥ୍ରୋଟ୍ ଉପରଟା ହ୍ୱାଇଟ୍ ଥିବ ଅର୍ ବ୍ରାଉନ୍ କଲର୍ ଥିବ ଥ୍ରୋଟ୍ ଉପରଟା, ସିଏ ବି ହେଉଛି ଆଡଲ୍ଟର। ଆଉ ଆଡଲ୍ଟ ମିନ୍ସ ଯେଉଁମାନେ ବଡ଼ ହୋଇଯାଇଥିବେ, ଅଣ୍ଡା ଦେବା ଭଳିଆ ସକ୍ଷମ ଥିବେ। ଆଉ ଯଦି ଆପଣ ଛୁଆ କିଣୁଛନ୍ତି, ଦେନ୍ ଆପଣ ଦେଖିବେ ମେଲ୍ ଛୁଆ ତା'ର ଥଣ୍ଟ ଉପରଟା ପିଙ୍କ୍ କଲର୍ ଥିବ, ପିଙ୍କ୍ କଲର୍। ଯଦି ଆପଣ ମାର୍କେଟକୁ ଯିବେ ଦେଖିବେ ଆପଣଙ୍କୁ ପେଟ୍ବାଲା କହିବେ ନାଇଁ ବ୍ଲୁ କଲର୍ ହେଉଛି ମେଲ୍ ଆଉ ପିଙ୍କ୍ କଲର୍ ହେଉଛି ଫିମେଲ୍, ନା ସେମିତି ହୁଏନି, ଏଇଟା କୌଣସି ହ୍ୟୁମେନ୍ କଲର୍ ଇଏ ନୁହଁ। ପିଙ୍କ୍ କଲର୍ଟା ହେଉଛି ଛୁଆମାନଙ୍କର ପିଙ୍କ୍ ଆସେ, ଏବଂ ମେଲ୍ ଛୁଆମାନଙ୍କର ପିଙ୍କ୍ ଆସେ, ଏବଂ ବଜ୍ରୀ ଫିମେଲ୍ର ଛୁଆମାନଙ୍କର ପୁରା ହ୍ୱାଇଟ୍ ଆସେ। ଆଉ ଯେତେବେଳେ ସେମାନେ ଆଡଲ୍ଟ ହୋଇଯାଆନ୍ତି ସେମାନଙ୍କର ଟିକିଏ ହାଲକା ବ୍ରାଉନ୍ ପଳେଇ ଆସେ, ବଟ୍ ମୋଷ୍ଟ ପ୍ରୋବାବ୍ଲି ସେମାନଙ୍କର ହ୍ୱାଇଟ୍ ହିଁ ଥାଏ। ଆଉ ମେଲ୍ର ପିଙ୍କ୍ କଲର୍ ଥାଏ, ଧୀରେ ଧୀରେ ସେ ଯେତେବେଳେ ବଡ଼ ହୋଇ ଚାଲନ୍ତି ଆପଣ ଦେଖିବେ ତାଙ୍କ ଥଣ୍ଟ ଉପରଟା ଧୀରେ ଧୀରେ ବ୍ଲୁ କଲର୍ ହୋଇଆସିବ। ତ ଏବେ ଆପଣ ପଚାରିବେ କି ଆପଣ ଛୁଆ ଏବଂ ଆଡଲ୍ଟ ଭିତରେ, ଛୁଆ ଏବଂ ବଡ଼ ଭିତରେ ଡିଫରେନ୍ସ କେମିତି ଜାଣିବେ। ଛୁଆ ଓ ବଡ଼ ଭିତରେ ଡିଫରେନ୍ସ ହେଉଛି, ପ୍ରଥମେ ଆପଣ ତାଙ୍କ ଭିତରେ ଯଦି ଆପଣ ଡିଫରେନ୍ସ ଜାଣିବାକୁ ଚାହୁଁଛନ୍ତି, ଦେନ୍ ପ୍ରଥମେ ତ ଆପଣ ସାଇଜ୍ରୁ ଜାଣିଦେବେ। ଛୁଆ ଆପଣ ଦେଖିପାରିବେ ବଡ଼ ଅପେକ୍ଷା ବହୁତ ଛୋଟ ଥିବେ ସାଇଜ୍ରେ, ଆଉ ଲାଞ୍ଜ ବି ତାଙ୍କର ବହୁତ ଛୋଟ ଥିବ। କିନ୍ତୁ ମେନ୍ ଡିଫରେନ୍ସ ଆପଣ ଜାଣିପାରିବେ ଛୁଆ ଓ ବଡ଼ ଭିତରେ ତାଙ୍କ ଆଖିରୁ, ତାଙ୍କ ଆଖି ଯଦି ପୁରା ବ୍ଲାକ୍ କଲର୍ ଥିବ ଦେନ୍ ଆପଣ ଜାଣିବେ କି ସେ ହେଉଛନ୍ତି ଛୁଆ। ଛୁଆ ମିନ୍ସ ୱିଦିନ୍ 2 ଅର୍ 3 ମନ୍ଥସ୍ ହେଇଥିବେ ଇଏରୁ ବାହାରିବାର, ଅଣ୍ଡାରୁ। ଆଉ ବଡ଼ ଯେଉଁମାନଙ୍କର ବଡ଼ରେ ଆଖି ସାଇଡ଼୍ରେ ଗୋଟେ ହ୍ୱାଇଟ୍ କଲର୍ର ରିଙ୍ଗ ଆସିବ, ସେଇଟା ସବୁ ଶୁଆ ପାରାକେଟ୍ ଯେତକ ଅଛନ୍ତି ସବୁ ଶୁଆଙ୍କ ଉପରେ ସେଇ ଟେଷ୍ଟ ଆପଣ କରିପାରିବେ। ଛୁଆମାନଙ୍କର ଆଖି ସବୁବେଳେ ବ୍ଲାକ୍ କଲର୍ ଥାଏ, ଆଉ ବଡ଼ମାନଙ୍କର ଗୋଟେ ରିଙ୍ଗ ଆସେ, ଯେମିତି ଆମ ଆଖିରେ ଗୋଟେ ଡୋଳା ଅଛି ଆଉ ଡୋଳାରେ ବ୍ଲାକ୍ କଲର୍ ମଝିରେ ରହୁଛି, ସେଭଳି ତାଙ୍କର ବି ଡୋଳାଟା ଆସିବାକୁ, ହ୍ୱାଇଟ୍ କଲର୍ ରିଙ୍ଗଟା ଆସିବାକୁ ଟିକିଏ ଟାଇମ୍ ଲାଗେ। ଆଉ ଯେଉଁଟାକି ମେଲ୍ର ଆଡଲ୍ଟର ପ୍ରଥମ ସିମ୍ବଲ୍ ହେଉଛି, ସେ ଆଖିରୁ ହିଁ ଆପଣ ଜାଣିପାରିବେ, ସେଇଟା ହିଁ ମେନ୍। ଅଲଗା ବି ବହୁତ ଇଏ ଅଛି ଜାଣିବା ପାଇଁ ଯେ ବଡ଼ କି ଛୁଆ, କିନ୍ତୁ ମେନ୍ ଏଇ ଜିନିଷରୁ ହିଁ ଆପଣ ଜାଣିପାରିବେ ଯେ ସେ ଛୁଆ କି ବଡ଼ ଥ୍ରୋଟ୍ ଆଉ ଆଖିରୁ। ଇଏ ହେଉଛନ୍ତି ଫିମେଲ୍। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି ଯେ ସବୁ ପାରାକେଟ୍ ମାନେ ବଜିମାନଙ୍କର ଆଖି ବ୍ଲାକ୍ କଲର୍ ନଥାଏ, ଗୋଟେ ଗୋଟେ ବଜିମାନଙ୍କର ଆଖି ରେଡ଼୍ କଲର୍ ଥାଏ, ଯେଉଁଟାକି ଆମେ ରେଡ଼୍ ଆଇ କହୁ। ଆଉ ରେଡ଼୍ ଆଇ ବି ବହୁତ ଦେଖିବାକୁ ବହୁତ ଭଲ, ବଟ୍ ଆପଣ ଯଦି ସେଇ ଆଖିରୁ ଯଦି ରେଡ଼୍ ଥିବ ଦେନ୍ ତାହେଲେ ତ ଆପଣ ସେଇ ଥ୍ରୋଟ୍ରେ ହିଁ ପତା ଲଗାଇ ପାରିବେ ସେ ଛୁଆ ନା ବଡ଼ ଆଉ ସାଇଜ୍ରୁ। ଆଉ ଇଏ ଦେଖନ୍ତୁ, ଇଏ ଦୁଇ ଜଣ ହେଉଛନ୍ତି ମୋର ସେଟ୍ଅପ୍ରେ ମୁଁ ରଖିଛି, ବହୁତ କ୍ୟୁଟ୍ ଅଛନ୍ତି। ଏମାନେ ଦୁଇଥର ବ୍ରିଡ଼ିଂ କରିସାରିଲେଣି, ଏହାକୁ ଏଗ୍ ବାଇଣ୍ଡିଂ ହୋଇଗଲା ବୋଲି ମୁଁ ତା'ର ହାଣ୍ଡି କାଢ଼ିଦେଲି ଏଇ ମାସରେ। ଏଗ୍ ବାଇଣ୍ଡିଂ ବିଷୟରେ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ସୋ ଭିୟର୍ସ, ମେଲ୍ ଫିମେଲ୍ ଡିଫରେନ୍ସ ପାଇଁ ଆଜି ଏତିକି। ଲାଇକ୍ ମୋ ଭିଡ଼ିଓ ଯଦି ଭଲ ଲାଗିଲା ଦେନ୍ ଲାଇକ୍, ମୋ ଚ୍ୟାନେଲ୍କୁ ସେୟାର୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ରହିଲି, ନମସ୍କାର।